ନାମ ହୃଦୟ ଚନ୍ଦ୍ର ସାମନ୍ତ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତଙ୍କ ସ୍ୱାମୀ। ଏତିକିରେ ସୀମିତ ନୁହେଁ ବାବୁଙ୍କ ପରିଚୟ। ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗରେ ଆଇଆଇସି ଭାବେ କାର୍ଯ୍ୟରତ। ବ୍ରହ୍ମପୁରରେ ବାବୁଙ୍କ ପୋଷ୍ଟିଂ, ହେଲେ ସେଠି ବାବୁଙ୍କ ମନ ଲାଗେନି। ତାଙ୍କ ଶରୀର ସହ ମନ ବୁଲୁଥାଏ ବାଙ୍କୀ ବ୍ଲକ କାର୍ଯ୍ୟାଳୟରେ। ବାଙ୍କୀ ବ୍ଲକ କାର୍ଯ୍ୟାଳୟରେ ହୁକୁମାତି କରିବାକୁ ସେ ଖୁବ୍ ଭଲ ପାଆନ୍ତି। ପଦବୀରେ ସ୍ତ୍ରୀ, କିନ୍ତୁ ସ୍ୱାମୀ କାମ କରନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ବାଙ୍କୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ଜଣେ କର୍ମଚାରୀଙ୍କୁ ଆଡଭାନ୍ସ ବିଲ୍ କରାଇବାକୁ ଚାପ ଦେଉଛନ୍ତି ବାବୁ। ବିନା ଛୁଟିରେ ବ୍ଲକ କାର୍ଯ୍ୟାଳୟକୁ ଆସି ନିଜର ଆଧିପତ୍ୟ ବିସ୍ତାର କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିଶ୍ଚିନ୍ତ ଭାବେ ଅପବ୍ୟବହାର ହେଉଛି। ସେ ଦିନ ପାଇଁ ଏଠି ପ୍ରେଜେଣ୍ଟ ରହୁନାହାନ୍ତି ବ୍ଲକରେ ଆଜ୍ଞା। ତାଙ୍କ ସ୍ୱାମୀ ସବୁ କରୁଛନ୍ତି, ହୃଦୟ ଚନ୍ଦ୍ର ସାମନ୍ତ, ଯିଏକି ଜଣେ ସରକାରୀ ଅଫିସର, ସେ ବରଂ ବିନା ଛୁଟିରେ ଆସି ଏଠି ବୁଲୁଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ବହୁତ ଜଣେଇଛୁ, କଲେକ୍ଟର ଫଲେକ୍ଟର ସମସ୍ତଙ୍କୁ ଆଜ୍ଞା ଜଣେଇଛୁ, ତାଙ୍କ ସେକ୍ରେଟେରୀ ମଧ୍ୟ ଜଣେଇଛୁ, ଏକ୍ସାଇଜ ସେକ୍ରେଟେରୀ, କି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତଦନ୍ତ ହଉ, ସେ କେତେ ଦିନ ଡ୍ୟୁଟ୍ କରୁଛନ୍ତି ଏବଂ କେତେ ଦିନ ବ୍ଲକରେ ରହୁଛନ୍ତି। ଘଟଣାର ସତ୍ୟତା ଜାଣିବା ପାଇଁ ବ୍ଲକ କାର୍ଯ୍ୟାଳୟରେ ଆମ ପ୍ରତିନିଧି ପହଞ୍ଚିଥିଲେ, ଆଉ ବ୍ଲକ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଚେୟାରରେ ବ୍ଲକ ଅଧ୍ୟକ୍ଷା ବସିଥିବା ବେଳେ ପାଖରେ ତାଙ୍କ ସ୍ୱାମୀ ବସି ସମସ୍ତ ନିର୍ଦ୍ଦେଶ ଦେଉଥିଲେ। ଏପରିକି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ବି ଅଧ୍ୟକ୍ଷାଙ୍କ ବଦଳରେ ତାଙ୍କ ସ୍ୱାମୀ ଦେଉଥିଲେ। ହେଲେ ସ୍ୱାମୀଙ୍କ ଶାସନକୁ ବ୍ଲକ ଅଧ୍ୟକ୍ଷା ଅସ୍ୱୀକାର କରୁଥିବା ବେଳେ ସ୍ୱାମୀ ଶାସନକୁ ବିରୋଧ କରିବା ସହ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାର ଚେତାବନୀ ଦେଇଛନ୍ତି କଂଗ୍ରେସର ପୂର୍ବତନ ବାଙ୍କୀ ବିଧାୟକ ଦେବାଶିଷ ପଟ୍ଟନାୟକ। ନା ନା, ମୋର ସ୍ୱାମୀ ଏସବୁରେ କିଛି ପସନ୍ଦନି, ମୁଁ ନିଜେ ଚେୟାରମ୍ୟାନ୍ ଅଛି, ମୁଁ ନିଜେ ମୋର ଚେୟାରର କୌଣସି ଗଲତି ମାନେ ଲୋକମାନେ ଯେଉଁ କରୁଛନ୍ତି ମିଥ୍ୟା ଅଭିଯୋଗ, ମୁଁ ଏପର୍ଯ୍ୟନ୍ତ ଜାଣିନି ମୋ ନାଁରେ ଅଭିଯୋଗ ଆସିଛି ବୋଲି, କିନ୍ତୁ ସ୍ୱାମୀ ବି ଏଥିରେ ପସନ୍ଦନି। ଚେୟାରମ୍ୟାନ୍ ଭୁଲ କଥା କହୁଛି, ଯେକୌଣସି ଚେୟାରମ୍ୟାନ୍ ତମେ କରିପାରିବ ନାହିଁ, ଯେଉଁଟା ଲିଗାଲି ମୋରାଲି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କାର୍ଯ୍ୟ ହେବା ଉଚିତ। ଯଦି ବେନିୟମ କାର୍ଯ୍ୟ କରିବ ତାହେଲେ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା ତୁମକୁ ଭୋଗିବାକୁ ପଡ଼ିବ। ବାଙ୍କୀ ବ୍ଲକରେ ଚାଲିଛି ସ୍ୱାମୀ ସରକାର ଶାସନ, ଏଠି ଅଧ୍ୟକ୍ଷା ପଦର ଖୋଲମ ଖୋଲା କରାଯାଉଛି ଅପବ୍ୟବହାର। ଏଠି ବ୍ଲକ କର୍ମଚାରୀଙ୍କୁ ଦଳୀୟ ଭିତରେ କାମ ନ କଲେ ଅନ୍ୟତ୍ର ବଦଳି ପାଇଁ ଦିଆଯାଉଛି ଧମକ। ସେପଟେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଏହାକୁ ଘୋର ନିନ୍ଦା କରିବା ସହିତ ଆଗାମୀ ଦିନରେ ରାଧାକୁ ନେଇ ରାଧା ରାସ୍ତାକୁ ଓହ୍ଲେଇବେ ବୋଲି ଦେଇଛନ୍ତି ଚେତାବନୀ। କଟକ ଜିଲ୍ଲା ବାଙ୍କୀରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।